ଓ ଅନ୍ୟାନ୍ୟ ଜିନିଷପତ୍ର କିଣନ୍ତୁ। କୌଣସି ଯାନବାହନ ଘରୁ ବାହାର କରନ୍ତୁ ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ସଦାସର୍ବଦା କମିଶନରେ ଖୋଲି ଆପଣଙ୍କ ଜିଲ୍ଲାରେ ଧନ୍ୟବାଦ। ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ ଘୋଷଣା କରିଅଛନ୍ତି। ତେଣୁ ଆପଣମାନଙ୍କୁ ବିଳମ୍ବ ନିବେଦନ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ, ସରକାରଙ୍କ ନିୟମକୁ ପାଳନ କରନ୍ତୁ। ଯଦି କୌଣସି ବ୍ୟକ୍ତି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି ତାହେଲେ ପାଖ ଦୋକାନକୁ ଆସନ୍ତୁ, ଚାଲୁ ଚାଲୁ ଆସନ୍ତୁ, ନିଜର ଜିନିଷପତ୍ର କିଣାକିଣି କରି ଘରକୁ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ଆପଣମାନଙ୍କୁ ବିଳମ୍ବ